ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର। ଚନ୍ଦ୍ର ସୂର୍ଯ୍ୟ ତାରା ତୁମ୍ଭର ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ତୁମ୍ଭର କୁସୁମ ପ୍ରତି ପ୍ରଭାତରେ ଘୋଷିବି ଆନନ୍ଦେ ହସି। ପିତା ମାତା ଭାଇ ଭଉଣୀ ସଙ୍ଗତେ ହୃଦୟରେ ଦେଇଛ ପ୍ରୀତି। ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ ସୁଖ ଭୁଞ୍ଜି ନୀତି ନୀତି। ଦିଅ ପ୍ରଭୁ ଶୁଭ ବୁଦ୍ଧି ଦିଅ ଶୁଭ ଜ୍ଞାନ। ତବ ଶ୍ରୀ ଚରଣ ତଳେ ମୋ ହୃଦେ ରହୁ ଧ୍ୟାନ। ଦୀନ ବନ୍ଧୁ ଗୋସାଇଁ ତାରଣ ବାରଣ ବାନା ହେ ଅଛତ ବହି। Okay.